Rolling. Action. ready हां जीवा अच्छा जी रिपीट हां ମୁଁ ଡାଇରେକ୍ଟ ଡେଉନ ନଉଛି ସେ ସିଏ ବସିଛି କାନୁ ବାବୁ ଉଠି ପଡ କାନ ଉଠେ ଘୁଞ୍ଚ ହଁ ପଳଉନ Rolling. Action. ପ୍ରେମଟା ଆରମ୍ଭ ହେଇଥିଲା କୁକୁର ଦୋକାନରୁ ଏବଂ ଶେଷ ହେଇଥିଲା ମେ ଫାୟାରରୁ ରୁହ ସେ ଡାଇଲଗ କହିସାନେ ତମେ କହିବ ତମେ ଡାଇଲଗ ଚଢି ହଉଛ ଛାଡ଼ିକି ଦିଦି ଗୋଟେ ସେକେଣ୍ଡ ଛାଡ଼ିକି ପ୍ରମିଳା ମା କ'ଣ କହିବେ କି କିଛି ସବୁ ତ କାଟିଦେବ ପ୍ରମିଳା ମା ରାତିଆ ତରକାରୀ ପାଇଁ କଟା ଏମିତି ଆକ୍ଟିଂ କରୁଛି ସବୁ କାଟିଦେବ ରାତିଆ ତରକାରୀ ପାଇଁ ସେ ରାତିକା ପାଇଁ ତରକାରୀ କଟା ହେଇଗଲାଣି ରୋଲିଂ ଯିବା ମୁଁ କହୁଛି ହେଲା କଣ ମୂଳରେ ଯିବ ନା ରୋଲିଂ ଆକ୍ସନ ବହୁତ ଗୋଟେ ବେଡ୍ ମୋର ଗୋଟେ ବେଡ୍ ରହିଛି ଯିବା ରୋଲିଂ Hey, Mike, look up. Rolling. Action. ଆଜ୍ଞା ହଁ ପ୍ରେମଟା ଆରମ୍ଭ ହେଇଥିଲା କୁକୁର ଦୋକାନ Action. ସେପଟେ Continue. କାଟିଦେ କାଟିଦେ କ'ଣ ଯିବା ତମେ କୁହ କି ନ କୁହ ସେଇଠି ଯିବା ସାଇଲେଣ୍ଟ ଇଏ ବନେଇ କହିବି ନା ନା କ୍ୟାମେରା ଆଡ଼କୁ ଏଇ ମୋବାଇଲକୁ ଦେଖୁନା ନା ମତେ ନା ଏବେ ତାହେଲେ ହେଉଛି ନା ନା ମୁଁ ତତେ କହିବି ତାପରେ ରୋଲିଂ ରୋଲ କ୍ୟାମେରା ଆକ୍ସନ୍ ତୁମେ କୁହ କି ନ କୁହ ଆମକୁ କହିବାକୁ ହେଲାନି ଭାଇ ଏଇଠି ନା ତମେ କୁହ କି ନ କୁହ ଆମକୁ ତ କହି ଯିବା ରୋଲିଂ ରୋଲ କ୍ୟାମେରା ଆକ୍ସନ୍ ଭାଇ ଇଏ କ'ଣ କେତେ ଦେର ପାଟି କରିଥିଲା କିଛି କହିନାହାନ୍ତି ମାନେ କଥା ପଶି ଦେଉନ ତୁ ଗୋଟେ ଧୀରେ କହି ମୁଁ ଚମକି ବହିନି ଭଲ ଥିଲା ମୁଁ ବି କ୍ୟାମେରାଟା ପଡ଼ିଆ ଦେଖ ହଁ ହଁ ସେ କହିବ ବୋଧେ ନା ଯିବା ରୋଲିଂ ଆକ୍ସନ୍ ଭାସ୍କର ୟୁଜ୍ କରିବେ ଆବିଷ୍କାର ମତେ ଗୋଟେ ଶିକ୍ଷା ତମେ କହୁଛ କେତେ ଅଛି ଉମା କରୁଛନ୍ତି ପଥର ଭାଙ୍ଗ ସେ ଦିନେ କଥା ପରେ ବୁଝିବି ଆଜି ତୋ କଥା ବୁଝୁଛି ତୁ କୋଉଠି ଥିବେ ଇଏ କିଛି କହୁନୁ ଜଲ୍ଦି ନା ନା ଜଲ୍ଦି ଦେ ରୋଲ କ୍ୟାମେରା ଆକ୍ସନ୍
ଚାଲ ମୋ ପାଦୁଆ ଚାଣି ଚ୍ୟାନେଲ ବଢିଆ ଯାଇଥିଲା ମୋ ପାଦୁଆ ଚାଣି ଚ୍ୟାନେଲ ଅଙ୍କଲ ମୋ ପାଦୁଆ ଚାଣି ଚ୍ୟାନେଲ ଡାୟଲଗ ଚ୍ୟାନେଲ ଆକ୍ସନ ଅଙ୍କଲ ଅଙ୍କଲ ମୋ କାଦୁଆ ପାଣି ଚ୍ୟାନେଲ ମୋ କାଦୁଆ ପାଣି ଚ୍ୟାନେଲ ଇଏ ରହୁନ ମ୍ୟାଡ଼ାମ ଆପଣ କିଏ ମୁଁ ଓଡ଼ିଆ ଦେଇ ବ୍ଲଗରଟା କହୁନ ସରି ଭାଇ କ'ଣ ମ୍ୟାଡ଼ାମ ଆପଣ କିଏ ମୁଁ ଓଡ଼ିଆ ଦେଇ ଆଉ ଆପଣ ତମେ ତ କହୁନ ମ୍ୟାଡ଼ାମ ଆପଣ କିଏ ମୁଁ ଓଡ଼ିଆ ଦେଇ ବ୍ଲଗର ମୁଁ ପା ଭାସ୍କର ଭାଇ କଟ୍ अरे भाई यही बाबूसान घर आगे मसूर टांगे ये कौन चलती यज्ञ कर ना अरे भाई ये बाबूसान घर आगे 3-4 दिन है मसूर टांगे कौन यज्ञ कर ଯଜ୍ଞ ମ କେନୁ ମା ସବୁ ବାକ୍ସର ଗାଣ୍ଡି ମସ୍ତାନି ପା बे बाबूसान घर आगे मसूर टांगे मीडिया बारे 3-4 दिन है कौन कर ନା ବେ ଏଇ ଯଜ୍ଞ बे बाबूसान घर आगे मसूर टांगे ये कौन कर यज्ञ कर ना ନା ବେ ବାକ୍ସର ବାଲାଙ୍କ ନ୍ୟୁଜ୍ ଗାଣ୍ଡି ମସ୍ତାନି ଚାଲିଛି ओ ନା